ହାଇ ଷ୍ଟୁଡେଣ୍ଟସ୍, ମୋର ନୂଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଷ୍ଟା ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଦୀର୍ଘ ଦିନର କରୋନା ଲଢ଼େଇ ପରେ ମଧ୍ୟ କରୋନା ପରିସ୍ଥିତିରେ ସୁଧାର ଆସିପାରି ନାହିଁ। ଦୀର୍ଘ ଦିନ ହେଲା ସ୍କୁଲ ବନ୍ଦ ଅଛି ଲକଡାଉନ ଯୋଗୁଁ। ତ ପିଲାମାନଙ୍କର ପାଠପଢ଼ାରେ ବହୁତ କିଛି ପ୍ରୋବ୍ଲେମ୍ ଆସିଲାଣି। ତ ଏହି ପ୍ରୋବ୍ଲେମ୍ ଭିତରେ ଆମକୁ ପିଲାମାନଙ୍କର ପାଠ ପଢ଼ା ପ୍ରତି ଟିକେ ଜାଗ୍ରତ ହେବାକୁ ପଡ଼ିବ। ପିଲାମାନଙ୍କୁ ପାଠ ପଢ଼ା ପ୍ରତି ଟିକେ କଣ୍ଟାକ୍ଟ ରଖିବାକୁ ପଡ଼ିବ। ତ ସେଥିପାଇଁ ଅନଲାଇନ୍ ଏଜୁକେସନର ଆବଶ୍ୟକତାଟା ବହୁତ ରହିଛି। ତେଣୁକରି ସମସ୍ତେ ଟିକେ ଅନଲାଇନ୍ ଏଜୁକେସନରେ ଯୋଡ଼ି ହୁଅନ୍ତୁ। ଆଉ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ସେମାନଙ୍କର ଅନଲାଇନ୍ ପିଲାମାନଙ୍କୁ ଅନଲାଇନ୍ ଏଜୁକେସନରେ ଯୋଡ଼ନ୍ତୁ। ତ ଏହି ଅନଲାଇନ୍ ଏଜୁକେସନରେ ମୁଁ ଆଜି ଗୋଟେ ନୂଆ ଚାପ୍ଟର ନେଇକି ଆସିଛି, ସେଭେନ୍ଥ କ୍ଲାସର ସାଇନ୍ସର ସେକେଣ୍ଡ ଚାପ୍ଟର, ପରିବର୍ତ୍ତନ, ଭୌତିକ ଓ ରାସାୟନିକ ପରିବର୍ତ୍ତନ। ପରିବର୍ତ୍ତନ ମାନେ କ'ଣ? ପରିବର୍ତ୍ତନ ମାନେ ଆମେ ଆମର ଘର ହଉ, ଆମ ପରିବେଶ ହଉ, ଆମେ ଦେଖିଥାଉ ବିଭିନ୍ନ ଜିନିଷ ବଦଳି ଯାଇଥାଏ, ବିଭିନ୍ନ ଜିନିଷରେ ପରିବର୍ତ୍ତନ ଆସେ। ଛୋଟ ଜିନିଷ ବଡ଼ ହେଇଯାଏ, ଆମେ ଛୋଟ ଥିଲେ ବଡ଼ ହେଲେ, ଗଛରୁ ଫଳ ପଡ଼ିଯାଏ, ପାଣି ଗରମ ହେଇକି ବାଷ୍ପ ହେଇକି ପଳାଏ, ପତ୍ର ଗଛରୁ ଝଡ଼ିକି ପଡ଼ିଯାଏ। ଏମିତି ବହୁତ ଗୁଡ଼ିଏ ପରିବର୍ତ୍ତନ ଆମେ ଲକ୍ଷ୍ୟ କରିଥାଉ। ତ ଏହି ପରିବର୍ତ୍ତନ ଭିତରେ ଆମେ ଲକ୍ଷ୍ୟ କରିବା, କିଛି ପରିବର୍ତ୍ତନ ଏମିତି ଅଛନ୍ତି ଯେଉଁମାନେ ସ୍ଥାୟୀ, ଆଉ କିଛି ପରିବର୍ତ୍ତନ ଅଛନ୍ତି ଅସ୍ଥାୟୀ। ସ୍ଥାୟୀ ପରିବର୍ତ୍ତନ କ'ଣ? ସ୍ଥାୟୀ ପରିବର୍ତ୍ତନ କ'ଣ? ସ୍ଥାୟୀ ପରିବର୍ତ୍ତନ ମାନେ ଯୋଉ ପରିବର୍ତ୍ତନ ପରିବର୍ତ୍ତିତ ହେଲା ପରେ ସିଏ ଆଉ ପଛକୁ ଫେରିପାରେ ନାହିଁ ବା ତାର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ, ସେଟା ହଉଛି ସ୍ଥାୟୀ ପରିବର୍ତ୍ତନ। ଆଉ ବି କିଛି ପରିବର୍ତ୍ତନ ଅଛନ୍ତି ଯୋଉମାନେ ଅସ୍ଥାୟୀ। ଅସ୍ଥାୟୀ ଅର୍ଥାତ୍ ପରିବର୍ତ୍ତନ ହେଲା ପରେ ପରିବର୍ତ୍ତିତ ଅବସ୍ଥାରୁ ସେମାନେ ପୁଣି ଆଉ ଥରେ ପୂର୍ବ ଅବସ୍ଥାକୁ ଫେରି ପାରିବେ। ଏଇଟା ହଉଛି ଅସ୍ଥାୟୀ ପରିବର୍ତ୍ତନ। ସେମାନେ ସେମାନଙ୍କର ପରିବର୍ତ୍ତିତ ଅବସ୍ଥାରେ ସ୍ଥାୟିତ୍ୱ ରଖିପାରନ୍ତି ନାହିଁ। ଚେଷ୍ଟା କଲେ ଆମେ ତାଙ୍କୁ ପଛକୁ ଫେରେଇ ପାରିବା। ତ ଏ ହେଉଛି ଅସ୍ଥାୟୀ ପରିବର୍ତ୍ତନ। ସ୍ଥାୟୀ ପରିବର୍ତ୍ତନର ଉଦାହରଣ ଦେଖିବା ଆମେ। ଲୁହାରେ ସପୋଜ କଳଙ୍କି ଲାଗିଯାଇଛି, ଲୁହାରେ କଳଙ୍କି ଲାଗିଯାଇଛି, ତ ସେ କଳଙ୍କିତ ଲୁହାରୁ ଆମେ କେବେ ବି ପୂର୍ବ ଲୁହାଟା ପାଇପାରିବା ନାହିଁ। ଏଇଟା ହଉଛି ସ୍ଥାୟୀ ପରିବର୍ତ୍ତନ। କ୍ଷୀରରେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ସେ କ୍ଷୀର କ'ଣ ହେଇଯାଏ? ଛିଡ଼ିଯାଏ। କ୍ଷୀର ଦହି ହେଇଯାଏ, ଖଟା ହେଇଯାଏ। ସେଇ ଦହିରୁ ଆମେ ପୁଣି ଆଉଥରେ ପୂର୍ବରୁ କ୍ଷୀର ପାଇପାରିବା, ପୂର୍ବ କ୍ଷୀର ପାଇପାରିବା ନାହିଁ। ଏଇଟା ହଉଛି ମଧ୍ୟ ଗୋଟେ ସ୍ଥାୟୀ ପରିବର୍ତ୍ତନ। ଆହୁରି ମଧ୍ୟ ଆମେ ସ୍ଥାୟୀ ପରିବର୍ତ୍ତନ ଦେଖିବା। ଆମେ କାଠ ହଉ, କାଗଜ ହଉ, ଯେକୌଣସି ଜିନିଷକୁ ଜାଳିଦେଲେ ସେ ପୋଡ଼ିଯାଏ, ଅଙ୍ଗାର ହେଇଯାଏ। ସିଏ ମଧ୍ୟ ସେ ଅଙ୍ଗାରରୁ, ସେଇ ପୋଡ଼ା କାଠରୁ ବା ସେଇ ପୋଡ଼ା କାଗଜରୁ ଆମେ ପୂର୍ବ କାଗଜ ପାଇପାରିବାନି, ପୋଡ଼ା କାଠରୁ ଆମେ ପୁରୁଣା କାଠ ପାଇପାରିବାନି। ତ ଏଇ ପରିବର୍ତ୍ତନ ଗୁଡ଼ିକ ହଉଛି ସ୍ଥାୟୀ। ଯିଏ ପରିବର୍ତ୍ତିତ ହେଇଯାଇଛି, ତମେ ଆମେ ସେମାନଙ୍କୁ ଆଉ ପଛକୁ ଫେରି ପାରିବା ନାହିଁ। ଏ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ। ଆଉ କିଛି ପରିବର୍ତ୍ତନ ଅଛନ୍ତି ଅସ୍ଥାୟୀ। କୋଉ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ? ଏମିତି କିଛି ପରିବର୍ତ୍ତନ ଅଛି ଯୋଉ ପରିବର୍ତ୍ତନ ଗୁଡ଼ିକ ପଛକୁ ଫେରି ପାରିବ। ସପୋଜ ଆମେ ଗୋଟେ ବେଲୁନ ନେବା, ବେଲୁନକୁ ଫୁଙ୍କିବା। ଫୁଙ୍କିଲା ପରେ ସେ କ'ଣ ହବ? ବଡ଼ ହେଇଯିବ। ବଡ଼ ହେଇସାରିଲା ପରେ ଆମେ ଯଦି ତାର ପବନକୁ ପୁଣି ବାହାର କରିଦେବା, ସେ ତାର ପୂର୍ବ ଅବସ୍ଥାକୁ ପଳେଇ ଆସିବ। ତ ଏଇଟା ଗୋଟେ ଅସ୍ଥାୟୀ ପରିବର୍ତ୍ତନ। ଗୋଟେ ରବର ଇଲାଷ୍ଟିକ ନେବା, ରବର ବ୍ୟାଣ୍ଡ ନେବା, ରବର ବ୍ୟାଣ୍ଡ ଟାଣିବା। ଟାଣିଲା ପରେ କ'ଣ ହବ ନା ତାର ଦୈର୍ଘ୍ୟ ବଡ଼ ହେଇଯିବ, ତାର ଦୈର୍ଘ୍ୟ ବଢ଼ିଯିବ। ଆମେ ଯଦି ପୁଣି ଛାଡ଼ିଦେବା, ସେ ପୁଣି ଆଉଥରେ ପଛକୁ ଫେରି ଆସିବ, ତାର ପୂର୍ବ ଅବସ୍ଥାକୁ ସେ ଧାରଣ କରିବ। ଏଇଟା ଗୋଟେ ଅସ୍ଥାୟୀ ପରିବର୍ତ୍ତନ। ଜଳକୁ ଆମେ ଯଦି ଫ୍ରିଜରେ ରଖିଦେବା, ଥଣ୍ଡା କରିଦେବା, ସେ କ'ଣ ହେଇଯାଏ? ବରଫ ହେଇଯାଏ। ବରଫଟାକୁ ଆମେ ବାହାରକୁ କାଢ଼ିଦେଲା ପରେ ପୁଣି ସେ ଜଳ ହେଇଯାଏ। ଏଇଟା ମଧ୍ୟ ଗୋଟେ ଅସ୍ଥାୟୀ ପରିବର୍ତ୍ତନ। ଏମିତି ସାଧାରଣତଃ ଦୁଇ ପ୍ରକାର ପରିବର୍ତ୍ତନ ଥାଏ, ସ୍ଥାୟୀ ପରିବର୍ତ୍ତନ ଆଉ ଅସ୍ଥାୟୀ ପରିବର୍ତ୍ତନ। ଏହି ପରିବର୍ତ୍ତନ ମାନଙ୍କ ଭିତରେ ଆମେ ଲକ୍ଷ୍ୟ କରିବା ଆଉ କିଛି ପରିବର୍ତ୍ତନ। ଏଇ ପରିବର୍ତ୍ତନ ଭିତରେ ସାମଞ୍ଜସ୍ୟ ଆସିବ। ଯୋଉ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ, ସେଇ ପରିବର୍ତ୍ତନ ଗୁଡ଼ିକର କିଛି ନୂଆ ପଦାର୍ଥ ସୃଷ୍ଟି ହୋଇଥାଏ। ଉଦାହରଣ ଦେବା, ଲୁହାରେ କଳଙ୍କି ଲାଗିଲା ପରେ ଯୋଉ କଳଙ୍କିଟା, ସେଟା ଗୋଟେ ନୂଆ, ଗୋଟେ ନୂଆ ଜିନିଷ। ସେଇଟା ଲୁହାରୁ ଆସିଲା, ଲୌହରୁ। ଲୌହରୁ ଯୋଉଟା ଆସିଲା, ସେଟା ହଉଛି ଲୌହ ଅକ୍ସାଇଡ। ତ ଗୋଟେ ନୂଆ ପଦାର୍ଥ। ଆମର ଯୋଉଟା ଦହିଟା, କ୍ଷୀରରୁ ଦହି ହେଲା, ଦହିଟା ଗୋଟେ ଲାକ୍ଟିକ ଏସିଡ, ଗୋଟେ ନୂଆ ପଦାର୍ଥ। କାଗଜଟା ପୋଡ଼ିକି ପୋଡ଼ିଯିବା, ତ ସେ ପୋଡ଼ାଟା ହଉଛି ଗୋଟେ କାର୍ବନ। କିଛି ନୂଆ ପଦାର୍ଥ। ଯୋଉ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ, ସେଇ ପରିବର୍ତ୍ତନ ଗୁଡ଼ିକରୁ କିଛି ନୂଆ ପଦାର୍ଥ, ପରିବର୍ତ୍ତିତ ଅବସ୍ଥାରେ କିଛି ନୂଆ ପଦାର୍ଥ ମିଶିଥାଏ। ଆଉ ଏଇଟା ଗୋଟେ ଲକ୍ଷ୍ୟ କରିବା, ଯୋଉ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ, ସେଥିରେ କୌଣସି ନୂଆ ପଦାର୍ଥ ସୃଷ୍ଟି ହେଇନଥାଏ। ଜଳରୁ ଯେତେବେଳେ ବରଫ ହୁଏ, ବରଫରେ ସେଇ କଣିକା ହିଁ ରୁହେ। ଜଳରେ ଯୋଉ କଣିକା ଥିଲା, ବରଫରେ ସେଇ କଣିକା ହିଁ ରୁହେ। ପୁଣି ଆମେ ଦେଖିବା, ବେଲୁନକୁ ଆମେ ଫୁଙ୍କି ଦେଲେ, ଫୁଙ୍କି ଦେଲା ପରେ ସେ ବଡ଼ ହେଇଗଲା, ପୁଣି ତାର ଆକାର ଛୋଟ ହେଇଗଲା କମେଇ ଦେଲା ପରେ। ଆମେ ବେଲୁନ ଫୁଙ୍କିବାଟା, ବଡ଼ ଛୋଟ, ବଡ଼ ହବାଟା, ଛୋଟ ହବାଟା, ଏଥିରେ କୌଣସି ନୂଆ ପଦାର୍ଥ ସୃଷ୍ଟି ହଉନି, କେବଳ ତାର ଆକାରରେ ପରିବର୍ତ୍ତନ ହଉଛି। ଏମିତି ଯୋଉ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ, ସେଥିରୁ କିଛି ନୂଆ ପଦାର୍ଥ ସୃଷ୍ଟି ହେଇ ନଥାଏ। ତ ଏଠି ଆମେ ଦି ପ୍ରକାର ଜିନିଷ, ଦି ପ୍ରକାର ପରିବର୍ତ୍ତନ ଦେଖିଲେ, ସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ। ଏବଂ ଏମିତି କିଛି ପରିବର୍ତ୍ତନରେ ନୂଆ ପଦାର୍ଥ ସୃଷ୍ଟି ହୋଇଥାଏ, ଆଉ କିଛି ପରିବର୍ତ୍ତନରେ କୌଣସି ନୂଆ ପଦାର୍ଥ ସୃଷ୍ଟି ହୋଇ ନଥାଏ। ତ ଏଠି ଆମେ ମନେ ରଖିବା, ଯୋଉ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଏବଂ କିଛି ନୂଆ ପଦାର୍ଥ ସୃଷ୍ଟି ହୋଇଥାଏ, ସେଇଟା ହଉଛି ରାସାୟନିକ ପରିବର୍ତ୍ତନ। ଆଉ ଯୋଉ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଏବଂ କିଛି ବି ନୂଆ ପଦାର୍ଥ ସୃଷ୍ଟି ହୋଇନଥାଏ, ସେଇଟା ହଉଛି ଭୌତିକ ପରିବର୍ତ୍ତନ। ବୁଝିଲ? ଯୋଉ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଏବଂ କିଛି ନୂଆ ପଦାର୍ଥ ସୃଷ୍ଟି ହୋଇଥାଏ, ସେଇଟା ହଉଛି ରାସାୟନିକ ପରିବର୍ତ୍ତନ। ଏବଂ ଯୋଉ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଏବଂ କିଛି ବି ନୂଆ ପଦାର୍ଥ ସୃଷ୍ଟି ହୋଇନଥାଏ, ସେଇଟା ହଉଛି ଭୌତିକ ପରିବର୍ତ୍ତନ। ତ ଆଜି ଆମେ ଜାଣିଲେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ବିଷୟରେ। ତ ନେକ୍ସଟ କ୍ଲାସରେ ମୁଁ ପୁଣି ଗୋଟେ ନୂଆ ସବଜେକ୍ଟ ନେଇକି ଆସିବି। ସେତିକି ଯାଏଁ ରହୁଛି, ଧନ୍ୟବାଦ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।